ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ସଳପଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଠାକୁରଗଡ଼ଠାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା 7 ଦିନ ଧରି ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଲେଜ ପିଲାମାନେ ବିଭିନ୍ନ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା କରିଥିଲେ। ଏହି ଖେଳରେ 100 ମିଟର, 200 ମିଟର, 400 ମିଟର, 800 ମିଟର ଦୌଡ଼, ଝୋଟି, ରଙ୍ଗୋଲି, long jump, high jump, debate ଆଦି ହୋଇଥିଲା। ସରକାରଙ୍କ ବିଭିନ୍ନ କଲେଜରେ ଏମିତି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲୁଅଛି, ଯାହାକି କଲେଜ ପିଲାଙ୍କୁ ପ୍ରେରଣା ଦେଉଛି। ଆଜି ତାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ, ସମ୍ମାନିତ ତହସିଲଦାର ଶ୍ୟାମସୁନ୍ଦର ସାହୁ, ଜିଲ୍ଲା ପରିଷଦ ସଭ୍ୟ ଯୁଧିଷ୍ଠିର ସିଂ, କଲେଜ ପ୍ରାଣ ପ୍ରତିଷ୍ଠାତା ଭଗବାନ ସାହୁ, ମୁଖ୍ୟ ବକ୍ତା ଭାବରେ ଜନତା ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ କାଳିଆ ସେଠୀ, ସଳପଦା କଲେଜର ଅଧ୍ୟକ୍ଷ ପ୍ରବୀଣ କୁମାର ସାହୁ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ସଭାରେ କଲେଜ ଅଧ୍ୟକ୍ଷ ଶ୍ରୀ ସାହୁ କହିଥିଲେ ଯେ ଏହି କଲେଜ 1889 ମସିହାରେ ବହୁ ଘାତ ପ୍ରତିଘାତରେ ଗଢ଼ି ଉଠିଥିଲା। ଶ୍ରୀ ସାହୁ ଏଠାରେ ଆସନ୍ତା ବର୍ଷ ସାଇନ୍ସ କଲେଜ ଖୋଲିବା ପାଇଁ ବିଧାୟକଙ୍କୁ ଅନୁରୋଧ କରିଛନ୍ତି। ବିଧାୟକ ରମେଶ ଚନ୍ଦ୍ର ସାଏ କହିଛନ୍ତି, ଆଜିର ଶିଶୁ ଭବିଷ୍ୟତର ନାଗରିକ। ତେଣୁ ଛାତ୍ରଛାତ୍ରୀମାନେ ଆଜିଠୁ ନିଜ ସ୍ୱପ୍ନ ସାକାର କରି ବଡ଼ ମଣିଷ ହୁଅ। ଏଠାରେ ସାଇନ୍ସ କଲେଜ କରିବା ପାଇଁ ଚେଷ୍ଟା କରିବି। ସାହୁ, ଅଧ୍ୟକ୍ଷ, ଷୋଳପଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଠାକୁରଗଡ଼, ଅନୁଗୁଳ। ଆଜି ହେଉଛି ନୂଆ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମର ଆଜି ଅନ୍ତିମ ଦିବସ। ଆଜି ଏହି ଅନ୍ତିମ ଦିବସରେ ଆଠମଲ୍ଲିକର ବିଧାୟକ ରମେଶ ଚନ୍ଦ୍ର ସାଏ ଆମ ସମସ୍ତଙ୍କ ଉପସ୍ଥିତ ଥିଲେ। ଆମ ଅଞ୍ଚଳବାସୀଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ସେ କୃତଜ୍ଞତା ଜଣାଉଛି। ଏହା ସହିତ ସମ୍ମାନୀୟ ଅତିଥି ଭାବରେ ଆମର ତହସିଲଦାର ଶ୍ରୀ ଶ୍ୟାମସୁନ୍ଦର ସାହୁ ଯୋଗ ଦେଇଥିଲେ। ତାଙ୍କୁ ମଧ୍ୟ ଅଞ୍ଚଳ ତରଫରୁ କୃତଜ୍ଞତା। ଏହି ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନବୀନ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାଫଳରେ ଯୁବକ ଯୁବତୀମାନେ ଏକ ନୂତନ ସ୍ୱପ୍ନ, ଆଗକୁ ବଢ଼ିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଖେଳ, ନାଚ, ଗୀତ, ସାମାଜିକ ସଚେତନ ମାଧ୍ୟମରେ ଏହି ନୂଆ ଓଡ଼ିଶା ନବୀନ ଓଡ଼ିଶା ଆଗମନ। ତେଣୁ ଏହାକୁ ସାକାର କରିବା ପାଇଁ ନବୀନ ସରକାର ଆମକୁ ଯେଉଁ 3 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ, ଆମେ ତାଙ୍କଠାରେ ଚିର କୃତଜ୍ଞ। ତାଙ୍କ ପାଇଁ ଆଜି ଏହି ଅନୁଷ୍ଠାନର ଜଣେ ଛାତ୍ରୀ ଯାଇ ଜିଲ୍ଲା ସ୍ତରରେ ପୁରସ୍କୃତ ହୋଇଛି। ଆମେ ଗର୍ବିତ। ଏହି ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କର ଲୁଚି ରହିଥିବା ପ୍ରତିଭାକୁ, ଅନ୍ତର୍ନିହିତ ପ୍ରତିଭାକୁ ବାହାରକୁ ଆଣେ, ଯେଉଁଥିରେ ପ୍ରତ୍ୟେକ ଛାତ୍ରଛାତ୍ରୀ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ତାଙ୍କ ସୁନାମ ବଜାଇ ରଖନ୍ତି। ଆଜି ଏଥିରେ ଆମେ କରିଥିଲୁ ନାଚ, ସିଙ୍ଗଲ ଡ୍ୟାନ୍ସ, ଗ୍ରୁପ୍ ଡ୍ୟାନ୍ସ ଏବଂ 100 ମିଟର, 200 ମିଟର ଏବଂ 2000 ମିଟର, 800 ମିଟର, ନାନା ପ୍ରକାର କାର୍ଯ୍ୟକ୍ରମ କରିଥିଲୁ। ସବୁ ପିଲାମାନେ ସଫଳତାର ସହ ଯେଉଁମାନେ ପାଇଥିଲେ, ସେମାନେ ପୁରସ୍କାର ବିତରଣ କରାଯାଇଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ ଆମେ ଆଜି ଏହି କୃତଜ୍ଞ ଯେ ଏହି ଆମ ଅନୁଷ୍ଠାନକୁ 25 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ, ଯେଉଁ ଅନୁଦାନ ପାଇଁ ଏକ ନୂତନ ବିଲ୍ଡିଂ ଚାଲିଛି। ଆଶା କରୁଛୁ, ଆମର ଏମଏଲଏ ମହାଶୟଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆଶା କରୁଛୁ ଆମ ଏ ଅଞ୍ଚଳବାସୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆସନ୍ତା ଶିକ୍ଷାବର୍ଷକୁ ଏହି ଅନୁଷ୍ଠାନରେ ଯୁକ୍ତ 2 ବିଜ୍ଞାନ ଶ୍ରେଣୀ ଖୋଲିପାରିଲେ ଏ ଅଞ୍ଚଳର ଗରିବ ଆଦିବାସୀ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଯେହେତୁ ଏହା ଗରିବ ଏକ ଅନୁନ୍ନତ ଅଞ୍ଚଳ, ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ଦୂର ଦୂରାନ୍ତକୁ ଯାଇ ଅର୍ଥ ଖର୍ଚ୍ଚ ହୋଇ ସେମାନେ ରେସିଡେନ୍ସିଆଲ କଲେଜରେ ପାଠ ପଢ଼ୁଛନ୍ତି। ଏଥିରୁ ମୁକ୍ତ କରିବା ପାଇଁ ମାନ୍ୟବର ବିଧାୟକଙ୍କୁ ଆଜି ଅନୁଷ୍ଠାନ ତରଫରୁ ଏ ଅଞ୍ଚଳବାସୀଙ୍କୁ ମୁଁ ଅନୁରୋଧ କରୁଛି ଯେ ଆସନ୍ତା ଶିକ୍ଷାବର୍ଷ ଠାରୁ ଏଠାରେ ଯୁକ୍ତ 2 ବିଜ୍ଞାନ ଶ୍ରେଣୀ କରିପାରିଲେ ଏ ଅଞ୍ଚଳବାସୀ ତାଙ୍କଠାରେ ଚିର କୃତଜ୍ଞ। ଏହା ସହିତ ଅସମ୍ପୂର୍ଣ୍ଣ ଘରକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଏମଏଲଏ ମହାଶୟଙ୍କୁ ଅନୁରୋଧ କରୁଛି। କିଛି ଆର୍ଥିକ ଅନୁଦାନ ଦେଲେ ଏ ନିଶ୍ଚିତ ଏ ଅନୁଷ୍ଠାନ ଆଗେଇ ଚାଲିବ। ଶେଷରେ ପୁଣି ଥରେ ନବୀନ ସରକାରଙ୍କର ଏ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆଶା କରୁଛୁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଜୟ ହିନ୍ଦ। ଆଗାମୀ ଟିଭି।